हेलो फ्रेंड, वेलकम टू आवर चैनल रेंडरिंग नॉलेज। फ्रेंड्स, आज भिडियो में आम जानवा गणितर शतकड़ा एवं आदर लाभगति क्वेश्चन रही। फ्रेंड्स, जिते भी सब क्वेश्चन देखते ये सब रही ओडिशा फॉरेस्ट गार्ड सर्टिफिकेट पाने बहुत बहुत इंपोर्टेंट क्वेश्चन आपको यही टाइप एग्जाम क्वेश्चन देखा मिले। तो देखो प्रथम क्वेश्चन टी कौन रही, जो संख्यार 20% हूँ 18 से ही संख्यार 10% के। तो देखो किसी सहज क्वेश्चन अच्छी कारण जेहतु बेसिक आम इन्हें मैंने क्लीयर करे। तो देखो किसी सहज क्वेश्चन अच्छे देन आस्ते आस्ते लास्ट कष्ट अच्छी। ओके, तो देखो जो संख्यार 20% हूँ 18 से संख्यार 10% के निश्चय अधा हे न हम। ओके, ये तो बहुत इजी का जहाँ 20% हूँ 18 20 भाग हूँ 18 तर 10 भाग हम निश्चय न ना देखो ना एमती काढ़ जहाँ 20 भाग हूँ 18 तर 1 भाग के 18 भाई 20 करदे 1 भाग जानले इंटू ता 10 गुणले तार जानले के भाग ना तार 10 भाग जानले। ओके, देखो 10 × 20 तो 18 को 2 काटले के 9। ओके, 9 हो राइट आंसर। तो चलो फ्रेंड्स 2 नंबर क्वेश्चन जी। देखो 2 नंबर क्वेश्चन कौन रही, क्यों संख्यार। ओके, देखो कौन रहा, क्यों संख्यार 30% 126 संगे सामान सी कह संख्यार 30% आम जी ना से तार 126 सहित सामान हम। देखो ताने के संख्यार 30% 126 मैंने देखो बाहर करेंगे तार आगे 1% काढ़ा देन 100% आएगा से संख्या निजे। देखो जार 30% हूँ 126 तार 1% के 126 बै 30। ओके, तार 100% के इंटू 100 गुण दे जमा पड़ जाए संख्याटा के देखो तो शून शून काटि दिंतु। ओके, तो 3 × 4 = 12 3 × 2 = 6 42 कि 410 के 420। देखो तो राइट आंसर कहीं फ्रेंड्स 420 राइट आंसर। ओके, तो चलते आम जा 3 नंबर क्वेश्चन। देखो 3 नंबर क्वेश्चन टी कौन रही, कौन से संख्यार 20% 50% से ही संख्यार के शतकड़ा हम। मन कर कौन गोटे संख्या नियो आम कौन संख्या को फुल संख्या आम कौन के धरू ना 100% धरू सी कौच जदि से 100% रि तार जब 20% 50% मैंने जब 100% रख 50% ना मनकर कौन गोटे संख्या नहीं हूँ 100। ओके, देखो तार जब 50% ना 100 रे 50% के 50 100 रे 40% के 40 आम जानचे कारण देखो कहार केसेंट बाहर कहते तो 100 रे 50% के 100 × 100 × 50 तो 100 कटिज ये 50 हे। ओके, तो देखो तो 100 रे 50% जीत 50 हूँ तो देखो कहला 50 रे 20% 50 रे 20% के देखो 20% हम 10 हम देखने केमती हूँ 50 रे 20% तो 50 रे 100 50 को 100 भाग करोड़े जमा पड़ो के 20 भाग तो 20 × 50 100 पहला के 50 × 5 = 10। ओके, तो देखो 100 रे 50% हूँ 50 रे 20% हूँ के आम जानले 10। ओके, ताने से कौन कहला कौन से संख्यार मनकर आम संख्या जानले 100 मैंने 100 संख्यार 20% 50% से ही संख्यार शतकड़ा के मानते सी कहते 100 रो ये 50% 20% बाहर कले तो से संख्यार के देखो मैंने 100 रे 10 केसेंट हम 10% हम तो रईट आंसर हो 10%। ओके, तो देखो केम जानवे 10 × 100 × 100 से कटिगला 10% हम रईट आंसर। ओके, तो चलते जा 4 नंबर क्वेश्चन। देखो 4 नंबर क्वेश्चन कौन रही, गोटे ग्रामर लोक संख्या जी रही 6200। ओके, देखो मनकर कौन से ग्राम रेक जन ग्रामवासी बसवास कर 6200 ठीक अच्छे से मध्यु 35% साक्षर मान से मध्य 35% है साक्षर पाठ पढ़ी ठीक अच्छे 35% जी पाठ पढ़ी आउ के जन साक्षर है से ही ग्राम रत साक्षरता हार 60% देखो ये नीचे 35% सी कहते जदि आउ के जन साक्षरता हेले से ही ग्राम रक्षरता हार के हम ना 60% देखो 35 के 60% हम। ओके, सी कह कथा साक्षरता हार ये अच्छा ये हम तो देखो के बाहर करेंगे देखो बहुत सहजे बाहर तो 35% देखो 35% आम अच्छे साक्षरता हार 60% केते बड़े से आहरी 25% लोक आड हे। ओके, देखो 25% लोक जिते से आड हे आम जाइए आम हम के 60% हम तो देखो 25% केमी बाहर करेंगे देखो ताने 6200 लोक अच्छा तो ताद 35% अच्छा साक्षर
ଏବଂ ଆଉ ଯଦି 25% ହେଇଯିବେ ତାହେଲେ ଆମର 60% ହେଇଯିବ। ତ ତା ମାନେ 6,225% ମାର୍କ ରେଟ୍ ପଡ଼ିବ। ତେଣୁ 6,225% କେମିତି ବାହାରିବେ, 6,200 ଆଗ 1% ବାହାର କରନ୍ତୁ, 6,200 1% କେମିତି ମାରିବେ, ତାକୁ 100 ଭାଗ କଲେ 25 ଭାଗ କେମିତି ମାରିବ, 25% କେମିତି ମାରିବ, ତାକୁ 25ରେ ଗୁଣିଲେ ଦେଖନ୍ତୁ 100 ହେଲେ ଗୋଟେ ସଂଖ୍ୟାକୁ ତାର 1 ଭାଗ ବାହାରେ, 25ରେ ଗୁଣିଲେ ତାର 25 ଭାଗ ବାହାରି ପଡ଼ିବ। 25 × 4 = 100, 4 ଯଦି ଆମେ 6,280 କାଟିବା ସେଟା କେତେ, 6,200 ସରି 6,200 କାଟିବା କେତେ ଦେଖନ୍ତୁ, 4 × 4 ଆଉ ଗଲା 2, 4 × 5 = 20, ଆଉ ଗଲା 2, 4 × 5 = 20। ଓକେ, ତ 1,550 ଲୋକ ଆଉ ଦରକାର। ତ ଯଦି 1,550 ଲୋକ ଆଉ ସାକ୍ଷରତା ହେଇଯିବେ ସେ ଗାଁରେ, ତାହେଲେ ସେ ଗ୍ରାମର ଲୋକ ସଂଖ୍ୟା, ସେ ଗ୍ରାମର ସାକ୍ଷରତା ହାର କେତେ ହେଇଯିବ, ଗ୍ରାମର କେତେ ହେଇଯିବ ନା 60% ହେଇଯିବ। ଓକେ, ଦେଖନ୍ତୁ ବହୁତ ଇଜିରେ ବାହାର କରିପାରିବେ। ପ୍ରଥମେ ତ ଦେଲା ଆମର 35% ସାକ୍ଷରତା ହାର ଅଛନ୍ତି ଏବଂ କହିଲା 60% କେମିତି ହେବେ ଦେଖନ୍ତୁ, ତ କେମିତି ବାହାର କରିବାକୁ ପଡିବ ନା ଆହୁରି 25% ଆମର ଦରକାର। ତ ଆର 25% ବାହାର କରିଦେଲେ ଆମେ ବହୁତ ଇଜିରେ ବାହାର କରିପାରିବା। ଓକେ, ଆଉ ଯୋଉମାନେ ବି 35% ବାହାର କରିକି ତାର 25% ବାହାର କରିକି ଦେନ 60% ବାହାର କରିବେ, ଦେଖନ୍ତୁ ସେମିତି ମାନେ ବହୁତ ଡେରି ହେବ। କିନ୍ତୁ ଆମର ସେ ପଚାରିଛି ଏଠି ଆଉ କେତେ ଲୋକ ଦରକାର। ଓକେ, ତ ସେଥିପାଇଁ 60% ଆର ବାହାର କରନ୍ତୁନି। ଓକେ, ତ ଯେହେତୁ ଆଉ କେତେ ଲୋକ ଦରକାର, ଆମର 25% ଲୋକ ଦରକାର, ତାମାନେ 6,225% କେତେ ବୋଲେ ନା 1,550। ତ ଚାଲନ୍ତୁ ଏବେ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ କଣ ହେଇଛି, ଗୋଟିଏ ଆୟତ କ୍ଷେତ୍ରର ଦ୍ରବ୍ୟ ଦେଖନ୍ତୁ ଫ୍ରେଣ୍ଡସ, ଗୋଟିଏ ଆୟତ କ୍ଷେତ୍ର ଆଗ କରିଦଉଛି। ଓକେ, ଗୋଟିଏ ଆୟତ କ୍ଷେତ୍ରର ଦ୍ରବ୍ୟ ମନେକର 10 ମିଟର ଠିକ ଅଛି, ପ୍ରସ୍ତ ଦେଲା କେତେ ନା 5 ମିଟର ଠିକ ଅଛି। ଦ୍ରବ୍ୟକୁ ଯଦି ମୁଁ 20% ବଢେଇବି, ମାନେ ଏଟା ଦ୍ରବ୍ୟ ହେଉଛି, ଆକୁ ଯଦି ମୁଁ 20% ବଢେଇଲି ଠିକ ଅଛି, ଯଦି 20% ବଢେଇଲି ଓ ପ୍ରସ୍ତକୁ 20% କମାଇବି ଠିକ ଅଛି, ଯଦି ପ୍ରସ୍ତକୁ ମୁଁ 20% କମାଇଲେ କ୍ଷେତ୍ରଫଳ ଶତକଡା କେତେ ବଢିବ ଦେଖନ୍ତୁ, କ୍ଷେତ୍ରଫଳ ବଢିବ କି କ୍ଷେତ୍ରଫଳ କଣ ହେଲା ଶତକଡା କେତେ ବଢିବ ବା କମିବ ଦେଖନ୍ତୁ, କ୍ଷେତ୍ରଫଳ ସେତେବେଳେ ବଢିବ କି କମିବ ମୁଁ ଜାଣିବି ଯେତେବେଳେ ଆର ମୁଁ ଆଗ ବଢେଇକି କେତେ ହବ ଦେଖନ୍ତୁ, ଆଗ ବାହାର କରି ନଉଛି କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ, ଆୟତ କ୍ଷେତ୍ର କ୍ଷେତ୍ରଫଳ କେମିତି ନା ଦ୍ରବ୍ୟ ଯୁକ୍ତ ଇଣ୍ଟୁ ପ୍ରସ୍ତ। ଓକେ, ଦେଖନ୍ତୁ 10 × 5 ହେଲା କେତେ ନା ପ୍ରଥମ ଯୋଉ ରହିଲା ଆମର ପ୍ରଥମ ଆୟତ କ୍ଷେତ୍ର, ତ ତାର କେତେ ତାର କ୍ଷେତ୍ରଫଳ ହଉଛି 50। ଓକେ, ତ ଦେଖନ୍ତୁ ତାର କ୍ଷେତ୍ରଫଳ 50 ଜାଣିଗଲେ, କିନ୍ତୁ ସେ କହିଲା ଯଦି ବି ତାର ଦ୍ରବ୍ୟକୁ 10 ମିଟର ବଢେଇବା, ତ 10 ମିଟର 10ର ସରି ଯଦି ତାର ଦ୍ରବ୍ୟକୁ 20% ବଢେଇବା, ତ 10ର 20% କେତେ ହବ କେମିତି ଜାଣିବା, ଦେଖନ୍ତୁ 10ଟା ଯଦି ହେଲା 100, ତ ତାର ଯଦି 120% ବାହାର କରିବା ତ ଆମର 20% ବଢିବ। ତ ଦେଖନ୍ତୁ 10 × 100 କରିବେ ଏମିତି 120 ଗୁଣିଲେ 10ର 20% ବଢିକି କେତେ ହବ ବାହାରିବ, ତ ଦେଖନ୍ତୁ ଏଠି 0 କାଟି ନିଅନ୍ତୁ। ଓକେ, ତ ଏଠି ବି ମଧ୍ୟ 10 × 10 କଟିଗଲା, ତ ଉତ୍ତର କେତେ ହେଲା ନା 12। ତ ଦେଖନ୍ତୁ ତା ମାନେ 10ର ଯଦି ଆମେ 20% ବଢିବା ତ ଆମର କେତେ ହବ ମାନେ ଏଟା 12 ମିଟର ହେଇଯିବ। ଓକେ ଓକେ, ଦେଖନ୍ତୁ ଦ୍ରବ୍ୟ ଯଦି 12 ମିଟର କଲେ ଏବଂ ପ୍ରସ୍ତୁତ କହିଲା କେତେ ମିଟର କମିବା ନା କେତେ ମିଟର କମିବା ନା 20% କମିବା, ତ ଦେଖନ୍ତୁ ପ୍ରସ୍ତ ଯଦି 20% କମିବ କେତେ ହବ ସେଇଭଳିଆ ଦେଖନ୍ତୁ, 5ଟା ଯଦି ହେଲା 100 ଭାଗ ତାର କେତେ ଭାଗ, 20% କମେଇଦେଲେ କେତେ ହେଇଯିବ ନା 80 ଭାଗ। ମାନେ ଯଦି ଏଇଟା 100 ଭାଗ ଅଛି, ତାର ଯଦି 20 ଭାଗ ଆମେ କମେଇକି 80 ଭାଗ କରିବା ତାହେଲେ ଆମର 20% କମିଯିବ ପ୍ରସ୍ତ। ଦେଖନ୍ତୁ 5 ଯଦି ହେଲା 100 ଭାଗ, ତାକୁ 100 ଭାଗ କଲେ 1 ଭାଗ ବାହାରିଲା, ତାର 80 ଭାଗ କେତେ ହବ 80 ଗୁଣିଦେଲେ। ଓକେ, ଦେଖନ୍ତୁ ଏଠି 0 କାଟି ଦିଅନ୍ତୁ, ଏଠି 5 × 2 କାଟିଲେ 10, 5 × 10 କାଟିଲେ 2, ତେବେ 8 × 2 କାଟିଲେ କେତେ ହଉଛି ନା 4। ଓକେ, ତାମାନେ ଯଦି ଦ୍ରବ୍ୟ ପ୍ରସ୍ତ ଯଦି କମେଇବା 20% ତାହେଲେ କେତେ ହଉଛି 4। ଦେଖନ୍ତୁ ପୂର୍ବରୁ ଥିଲା 10 ଦ୍ରବ୍ୟ, ପ୍ରସ୍ତ ଥିଲା 5, କ୍ଷେତ୍ରଫଳ ଥିଲା 50, ଏବେ ଅଛି ଦ୍ରବ୍ୟ ଅଛି 12, ବଢିଲା 20%, ପ୍ରସ୍ତ ଅଛି କମିଲା 20%, ହେଲା 4। ଓକେ, ତ ଏବେ କ୍ଷେତ୍ରଫଳ କେମିତି ମାରିବ, ଦ୍ରବ୍ୟ ଇଣ୍ଟୁ ପ୍ରସ୍ତ 12 × 4 = 48। ତ ଦେଖନ୍ତୁ ପୂର୍ବରୁ ମୋର ଥିଲା 85 ଥିଲା କ୍ଷେତ୍ରଫଳ ଥିଲା, ଏବେ କଣ ହେଲା 48 କ୍ଷେତ୍ରଫଳ, ତା ମାନେ ମୋର ନିଶ୍ଚୟ କମିଛି, ମାନେ ଏଠି କ୍ଷେତ୍ରଫଳ ମୋର ଏଠି କମିବ। ତ କେତେ ପରସେଣ୍ଟ କମିବ ନା 50 ଥିଲା ତା ଦେହରେ 2 କମିଲା। ଓକେ, ତା ମାନେ 50ର 2 କେତେ ପରସେଣ୍ଟ ନା 2/50 × 100। 50କୁ ଯଦି 100ରେ କାଟିବି ମୁଁ 2, 50 × 100 = 2×4, ତା ମାନେ ମୋର 4% ଫ୍ରେଣ୍ଡସ ମୋର କମିଗଲା ଏଠି କଣ ନା କ୍ଷେତ୍ରଫଳ। ଓକେ, ତ ରାଇଟ ଆନ୍ସର କଣ ହବ, 4% ଏଠି ହବ କମିବ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ ଏବେ ଆମେ ଯିବା ଆମର 6 ନମ୍ବର କ୍ୱେଶ୍ଚିନ ଦେଖନ୍ତୁ। 6 ନମ୍ବର ପ୍ରଶ୍ନଟି କଣ ରହିଛି, ନରେନ୍ଦ୍ର, ଓକେ, ନରେନ୍ଦ୍ର ତାଙ୍କ ଦରମା 20% ସଞ୍ଚୟ କରି, ଦେଖନ୍ତୁ ନରେନ୍ଦ୍ର ବୋଲି ମନେକର ଏଠି ଗୋଟେ ଲୋକ, ଓକେ, ଏଇଟା ମନେକର ହେଲା ତାଙ୍କ ନାଁ ହେଲା ନରେନ୍ଦ୍ର। ଓକେ, ଠିକ ଅଛି, ନରେନ୍ଦ୍ର ବୋଲି ଗୋଟେ ଲୋକ ତାଙ୍କ ଦରମାର 20% ସଞ୍ଚୟ ସେ କରନ୍ତି। ଦେଖନ୍ତୁ ଆମେ ଫୁଲ ସଂଖ୍ୟାକୁ କେତେ ନଉଛେ ନା ଆମେ ନଉଛେ 100%। ଓକେ, ଯଦି ବି ତାର 20% ମନେକର ଏତିକ ସିଏ 20% ହେଲା, ଏତିକ ସେ ସଞ୍ଚୟ କରନ୍ତି, ଠିକ ଅଛି, ନରେନ୍ଦ୍ର ତାଙ୍କର
ଏତିକି ଭାଗ ସେ 20% ସେ ସଞ୍ଚୟ କରୁନାହାନ୍ତି, ଠିକ ଅଛି, ଏଇଟା ମନେ କର ଏଠି ମୁଁ ରଖିଥିଲି, ସଞ୍ଚୟ କରୁନାହାନ୍ତି, ଠିକ ଅଛି। ଅବଶିଷ୍ଟ, ଅବଶିଷ୍ଟ ଆଉ କଣ ମାନେ ଯେତିକ ବଳିଲା ଆଉ, ଓକେ, ଏତିକ ବଳିଲା ମାନେ ଆଉ କେତେ ବଳିଲା, ଯେତେ 20% ଥିଲା ଫୁଲ ଟଙ୍କା, 20% ଯେତେବେଳେ ମୁଁ ତାର ସଞ୍ଚୟ କରୁଛି, ତାହେଲେ ମୋ ପାଖରେ ନିଶ୍ଚୟ ଆଉ ବଳିଲା ଏତିକ ଯୋଉ ବଳିଲା ସେଟା ହେଲା 80% ନିଶ୍ଚୟ। ସେ କହୁଛି ଏତିକ ଯେତିକ ଆଉ ବଳିଲା, ଯୋଉ 80% ଯୋଉ ବଳିଲା ସଞ୍ଚୟ କରନ୍ତି। ଦେଖନ୍ତୁ ଅବଶିଷ୍ଟ ଅବଶିଷ୍ଟର ମାନେ ଅବଶିଷ୍ଟ ମାନେ ଏଇ ଯୋଉ 80%ର, ଓକେ, ଅବଶିଷ୍ଟ ଏତିକ ବଳିଲା, ଅବଶିଷ୍ଟର 25% କରଜ ସୁଝିବା ପରେ ତାଙ୍କ ପାଖରେ ଆଉ 1725 ଟଙ୍କା ରହିଲା। ଦେଖନ୍ତୁ ଯେତେବେଳେ ଅବଶିଷ୍ଟର ମାନେ ଦେଖନ୍ତୁ ଅବଶିଷ୍ଟର କରଜ ସୁଝିବା ପରେ ଯେତେବେଳେ ସେ ଅବଶିଷ୍ଟ ମାନେ ଆଉ ବଲା ମାନେ ଯେତେବେଳେ 20% ସଞ୍ଚୟ କଲେ, ତାପରେ ଆଉ ଯେତେ ବୋଲା ଆଉ ଅବଶିଷ୍ଟର 25% ସେ କରଜ ସୁଝିବା ପରେ, ଦେଖନ୍ତୁ ଅବଶିଷ୍ଟ ବୋଲା ଆଉ 80%, 80ରୁ 25% କେମିତି ମାରିବ, 80ରୁ 100 ହେଲେ 80ରୁ 1% ବାହାରିଲା, 25 ଗୁଣିଲା 25% ହେଲା, ଓକେ, ଦେଖନ୍ତୁ 25 100 ତ 4 ଆମ 80 4 କାଟିଲେ କେତେ ହଉଛି 20 20 80, ତା ମାନେ ଦେଖନ୍ତୁ 20% ଦେଖନ୍ତୁ, ତା ମାନେ ଦେଖନ୍ତୁ ଅବଶିଷ୍ଟର 25% ମାନେ 80ରୁ 25% ହେଲା 20। ଯେତେବେଳେ ସିଏ ଯୋଉ 20% ମାନେ ଜଣ 80ର ଯୋଉ 20% ଯେତେବେଳେ ସିଏ କରଜ ଶୁଝୁଛନ୍ତି ତାଙ୍କ ପାଖରେ ଆଉ 1725 ଟଙ୍କା ରହୁଛି। ଦେଖନ୍ତୁ ଯୋଉମାନେ ବୁଝିପାରିଲେନି ଆଉ ଥରେ ବୁଝଉଛି, ମନେକର ଏଇଟା ତାଙ୍କର ଟୋଟାଲ ଇନକମ, ଓକେ, ଏତିକି ଇନକମ ପଡ଼ିଲେ ସେ 20% କଣ କଲେ ନା ଆକୁ ଫିକ୍ସ କରିଦେଲେ ବା ତାଙ୍କର ସେଭିଂ ଏତିକି 20%, ଓକେ, ଠିକ ଅଛି। ଏତିକ ଯେତିକ ବଢିଲା, ଏତିକ ଯେତିକ ବଢିଲା, ଏଇ ଯୋଉ 80% ବଢିଲା ଆର 25 ଭାଗ, ଓକେ, 25% ମାନେ ଆର 25 ଭାଗ, ମନେକର 25 ଭାଗ ଦେଖନ୍ତୁ 100ର 20% ହେଲା 20, 80ର 25% ହବ ମଧ୍ୟ 20। ଦେଖନ୍ତୁ ତା ମାନେ ଏଇ ଯୋଉ 25% ମାନେ 80ରୁ ଏଇ ଯୋଉ 20 ଭାଗ ତାକୁ କଣ କଲେ ନା କରଜ ସୁଝିବାର କାମ ମାନେ ଲଗେଇଦେଲେ, ଓକେ, କରଜ ସୁଝିବା ଲଗେଇଦେଲେ ମାନେ ଦେଖନ୍ତୁ ଏଠି କୋଡ଼ିଏ ଫିକ୍ସ କରିଦେଲେ, ଏଠି ଯୋଉ 80ରୁ 25% ବା ଯୋଉଟା ହେଲା ଆମର 20, ଓକେ, ଯୋଉଟା 20 ତାକୁ କରଜ ସୁଝିବାରେ ଲଗେଇଦେଲେ, ତା ମାନେ ତାଙ୍କର ଏଠି 40% ଗଲା ହାରି, ଓକେ, 40% ଖର୍ଚ୍ଚ ହେଲା। ତାପରେ ତାଙ୍କ ପାଖରେ ଆଉ ବଢିଲା କେତେ ନା 1725 ଟଙ୍କା, ଦେଖନ୍ତୁ ତାଙ୍କ ପାଖରେ ଆଉ କେତେ ବଢିଲା ନା ଆଉ ଏତିକି ଯୋଉ ବଢିଲା ଏଇଟା ହେଲା 1725 ଟଙ୍କା, ଓକେ। ତା ମାନେ ସେ କହୁଛି ତେବେ ତାଙ୍କର ମାସିକ ଦରମା କେତେ, ଦେଖନ୍ତୁ ତାଙ୍କ ମାସିକ ଦରମା କେମିତି ମାରିବ, ମୋର 20% ତ ଗଲା ହାରି କରଜ ସୁଝିବାରେ, ଆଉ 20% ମୁଁ ସେଭିଂ କରିଦେଲି, ତା ମାନେ ଆଉ ତା ବାଦେ ବଢିଲା କି ମୋର କେତେ 60%, ଯଦି ଟୋଟାଲ ଦରମା ହଉଛି 100%, ତା ମାନେ ଆଉ 60% ବଢୁଛି, ଏଇ 60% ଟା ଦେଇଛି କେତେ ନା 1725, ତାହେଲେ 100% ହେଲା ଟୋଟାଲ ମୋର ଫୁଡ ଦରମା, ମୁଁ ବାହାର କରିଦେଲେ ଜାଣିନେବି, ଦେଖନ୍ତୁ ତା ମାନେ 1725 ବାଇ 100 କରିଦେଲେ ଏକ ଭାଗ, ସରି, ବାଇ 60, କାରଣ ଦେଖନ୍ତୁ 60 ଭାଗ ଇଣ୍ଟୁ 100 କରିବି, ଯଦି ଦେଖନ୍ତୁ 60 ଭାଗ ଯୋଉଠି 1725, 100 ଭାଗ କେତେ ହବ ମୋର ବାହାରିବ, ଦେଖନ୍ତୁ 60 ଭାଗ ଯୋଉଠି 1725, ତାହେଲେ ମୋର 100 ଭାଗ କେମିତି ବାହାରିବ ନା 100 ଗୁଣିଦେଲେ, ଓକେ, ଦେଖନ୍ତୁ ଏଠି 0 0 କାଟି ଦିଅନ୍ତୁ, 1725 ରେ 10 ଗୁଣିଲେ କେତେ ନା 17,250 ହେଇଗଲା, ବାଇ 6, ଓକେ, ଦେଖନ୍ତୁ ମାନେ ଯଦି କାଟିବା ଦେଖନ୍ତୁ 6 2 12 ହେଇଯିବ, 6 2 12 ହେଲେ ଆଉ ବଢିଲା 5 52 ହେଲା, ଓକେ, 6 8 48, ଓକେ, ଦେଖନ୍ତୁ ଏଠି 52 ହେଲା, ଲେଖି ଦଉଛି ଯୋଉଥିରେ, ଏଠି 52 ହେଲା, 6 8 48, ଓକେ, 48 ବୋଲି 4 ବୋଲା 45 ହେଲା, ତାପରେ ଦେନ କେତେ 6 6 7 42, ଓକେ, 6 7 42 42 କରିଦେଲେ ଆଉ ବୋଲା 30, ଦେନ 6 5 30, ଓକେ, ମାନେ 2875 ଟଙ୍କା ହଉଛି ତାଙ୍କର ଇନକମ, ମାନେ କେତେ 2875 ଟଙ୍କା ତାଙ୍କର ହଉଛି ଦରମା। ତ ସେ ଦରମାରୁ ଯେତେବେଳେ 20% ସେଭିଂ କଲେ ଆଉ ଯେତିକି ବଲା ତାର ଯେତେବେଳେ ସେ 25% ଖର୍ଚ୍ଚ କଲେ, ତା ମାନେ 20% ଜାଣ ତାଙ୍କ ଫୁଲ ଦରମାର ହବ, ଓକେ, ଆଉ ଯେତିକି ବଳିଲା ଦେଖନ୍ତୁ ଏଇ ଯୋଉ 80% ବଳିଲା ଆପଣ ଏଇଠି ବୁଝିପାରନ୍ତେ, 80%ର 25% ଖର୍ଚ୍ଚ କରିବା ଯାହା ତାଙ୍କ ଫୁଲ ଦରମାର 20% ସେଇଆ, ବୁଝିଲ, ତାମାନେ ଟୋଟାଲ ତାଙ୍କର କେତେ ନା 40% ତାଙ୍କ ଖର୍ଚ୍ଚ ହେଇଗଲା, ଓକେ, ଆଉ ବଳିଲା 60%, ସେ 60% ହଉଛି 1750, ତା ମାନେ ଆମର ସେ ଯୋଉ ଆମର 100% ବାହାର କଲେ ତାଙ୍କ ଫୁଲ ଦରମା ବାହାରି ପଡିବ, 100% କେତେ ବାହାରିଲା ନା 2875 ଟଙ୍କା ହଉଛି ତାଙ୍କର ଦରମା, ମାସିକ ଦରମା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ 7 ନମ୍ବର କ୍ୱେଶ୍ଚିନ୍ ଯିବା, ଦେଖନ୍ତୁ 7 ନମ୍ବର ପ୍ରଶ୍ନଟି କଣ ରହିଛି, ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବର, ଦେଖନ୍ତୁ ମନେକର ଆପଣଙ୍କର କଲେଜ ଅଛି ଏଇଟା, ଓକେ, ଏଇଟା ଗୋଟେ କଲେଜ ଅଛି, ଆପଣ ଜାଣିଥିବେ 600 ମାର୍କ ଆମର ଫୁଲ ମାର୍କ ରହିଲେ, ମାନେ ଯାହା ବି ପାସ୍ କରୁଛେ 600 ମାର୍କ ରହିଲେ, ତା ଦେହରୁ 180 ଯୋଉଟାକି 30% ରଖିଲେ ପାସ୍ ଆମେ ହଉଛେ। ତ ଏଠି ମନେକର ଏହା ଗୋଟେ କଲେଜ କଥା କହୁଛି, ଗୋଟେ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବର, ମାନେ ସର୍ବନିମ୍ନ ନମ୍ବର ହଉଛି ମୋଟ ନମ୍ବର, ମୋଟ ନମ୍ବର କେତେ ଆମେ ଜାଣେ ହଉଛି ମୋଟ ନମ୍ବର ଯଦି 33%, ତାଙ୍କର 33% ରଖିଲେ ପାସ୍, ଠିକ ଅଛି, ତମେ ଯଦି ମୋଟ ନମ୍ବରର 33% ରଖିବ ତାହେଲେ ତମେ ପାସ୍ କରିବ। ଜଣେ ଛାତ୍ର କଣ କଲେ ନା 220 ନମ୍ବର ରଖିଲେ
କିନ୍ତୁ 11 ନମ୍ବର ପାଇଁ ଫେଲ୍ ହୋଇଗଲେ। ତାମାନେ ଦେଖନ୍ତୁ ଏ ଫୁଲ୍ ନମ୍ବର ତମେ ଯଦି 33% ରଖୁଛ ତାହେଲେ ତମେ ପାସ୍, କିନ୍ତୁ ଗୋଟେ ପିଲା ଯେତେବେଳେ 220 ନମ୍ବର ରହିଲା ଫେଲ୍ ହେଇଗଲା। କାରଣ କଣ ପାଇଁ? କାରଣ ତାଙ୍କ ଫୁଲ୍ ନମ୍ବର ଏଇଟା କଦାପି ହଉନଥିବ 33%, ନହେଲେ ତ ପାସ୍ କରିଦେଇଥାନ୍ତା। ଓକେ, ସେ କେତେ ନମ୍ବର ପାଇଁ ଫେଲ୍ ହେଇଗଲା? ନା 11 ନମ୍ବର ପାଇଁ ଫେଲ୍ ହେଇଗଲା। ତା ମାନେ ଯଦି ସିଏ ଆଉ ଏଇ ପିଲାଟି ଯଦି 11 ନମ୍ବର ରଖିଦେଇଥାନ୍ତା ତାହେଲେ ସେ ପାସ୍ କରିଯାଇଥାନ୍ତା। ସିଏ କଣ ପଚାରିଲା, 11 ନମ୍ବର ପାଇଁ ଫେଲ୍ ହେଲା, ପରୀକ୍ଷାରେ ମୋଟ ନମ୍ବର କେତେ? କହୁଛି ପରୀକ୍ଷାରେ ମୋଟ ନମ୍ବର କେତେ? ଦେଖନ୍ତୁ ବହୁତ ଇଜିରେ ବାହାର କରିପାରିବେ, ଜଷ୍ଟ ଟିକେ ବୁଝନ୍ତୁ। ଗୋଟେ ପିଲାଟେ 220 ନମ୍ବର ରଖିବାରୁ 11 ନମ୍ବର ପାଇଁ ଫେଲ୍ ହେଇଗଲା। ଯଦି ବି ସେ 11 ନମ୍ବର ରଖିଥାନ୍ତା ତାହେଲେ ସେ ପାସ୍ ହେଇଥାନ୍ତା। ମାନେ 11 ନମ୍ବର ରଖିଥିଲେ କେତେ ନମ୍ବର ରଖିଥାନ୍ତା? 231 ନମ୍ବର ରଖିଥାନ୍ତା। ଓକେ, 220 ମିଶିଲେ 231, ତା ମାନେ ଏଇ ଯୋଉ 231 ନମ୍ବର ରଖିଥିଲା ପାସ୍ ହେଇଥାନ୍ତା। ଏଇଟା ଏଇ 231 ହଉଛି 33%, କାରଣ ଏଠି ମଧ୍ୟ କହିଛି 33 ମୋଟ ମାର୍କର 33% ଯଦି ରଖିବ ଗୋଟେ ପିଲା ତାହେଲେ ସେ ପାସ୍ ହେବ। ତାମାନେ 220 ନମ୍ବର ରଖି 11 ନମ୍ବର ଫେଲ୍ ହେଲା, ମାନେ ଯଦି 231 ନମ୍ବର ରଖିଥାନ୍ତା ତାହେଲେ ସେ 33% ପାସ୍ ହେଇଥାନ୍ତା। ଓକେ, ତା ମାନେ ମୋଟ ସଂଖ୍ୟା ମୋଟ ମାର୍କ କେତେ ବାହାରିବ? ଯାହାର 33% ହେଉଛି 231, ତାର 100% ବାହାର କରିଦେଲେ ଆମେ ଫୁଲ୍ ମାର୍କ ବାହାରି ପଡିବ, କାରଣ ଫୁଲ୍ ମାର୍କ ଆମେ ସବୁବେଳେ 100% ନଉ। ତ ଦେଖନ୍ତୁ ଯାହାର 33% ହେଲା 231, 100 ମାର୍କ କେତେ, 100% କେତେ କେମିତି ବାହାରିବ? ତାର 1% ଆଗ ବାହାର କର, ନା 231/33 କଲେ 1% ବାହାରିଲା, କାରଣ 33% ହେଉଛି 231 × 100 କରିଦେଲେ ତାର 100% ବାହାରିବ। ଓକେ, କିନ୍ତୁ 11 କାଟିବା, 11 × 3 = 33, 11 କାଟିଲେ 11 × 2 = 22, ଆଉ ଗଲା 11 × 11। ଓକେ, 21/3, 3 × 7 କାଟିଦେବ, 21/3 କାଟିଲେ 7, 7 × 100 ଗୁଣା ହବ କେତେ? 700। ତାର ଟୋଟାଲ ମାର୍କ କେତେ ଫ୍ରେଣ୍ଡସ ହଉଛି ଆମର 700 ମାର୍କ। ଓକେ, 700 ଦେଇଛି, ତମେ 33% ବାହାର କରିବ, ତାମାନେ 700 ଫୁଲ୍ ମାର୍କ ହେଲେ ତା 33% ରଖିଲେ ପାସ୍। 700 ଯଦି ତମେ 33% ଏଠି ବାହାର କରିବ ତାହେଲେ ତମର 231 ବାହାରିବ। ଓକେ, ତ ଦେଖନ୍ତୁ ଏଇଭଳିଆ ବହୁତ ଇଜିରେ କରିପାରିବେ, ତଥାପି ଆପଣ ଦେଖେଇ ଦଉଛି। ଯଦି ଆପଣ ନ ବୁଝିପାରିଲେ, 700 33% କେମିତି ପାରିବ? 700/100 ବାହାରିଲେ 1% ବାହାରିଲା, କିନ୍ତୁ 33 ଗୁଣ ଥିଲା 33% ବାହାରିଲା। ଓକେ, 700/100 କାଟିଲେ 7, ଏବଂ 33 କୁ ଯଦି ଆମେ 7 ଗୁଣା ଦେଖନ୍ତୁ କେତେ ହବ? 7 × 21 = 2, 7 × 21 = 23। ଓକେ, ଦେଖନ୍ତୁ 231 ବାହାରିଲା ରାଇଟ୍ ଆନ୍ସର। ଓକେ, ବହୁତ ଇଜିରେ ଆପଣ ବାହାର କରିପାରିବେ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ 8 ନମ୍ବର ପ୍ରଶ୍ନଟି କ'ଣ ହେଇଛି? ମୋଟା ଚାଉଳର ଦାମ, ମନେକର ଏଠି ଚାଉଳ ଟିକେ କରିଦେଉଛି। ଓକେ, ଏ ଚାଉଳ ଠିକ ଅଛି, ଏ ସବୁ ଚାଉଳ। ଓକେ, ଦେଖନ୍ତୁ ଏଇଟା ହେଲା ଚାଉଳ, ମନେକର ଏସବୁ ରହିଲା ଚାଉଳ ଏତିକ। ମୋଟା ଚାଉଳର ଦାମ ଗତ ବର୍ଷ କିଲୋଗ୍ରାମ ପ୍ରତି 6.40 ଥିଲା। ଦେଖନ୍ତୁ ସେ ଯୋଉ ମୋଟା ଚାଉଳର ଦାମ, ମନେକର ଏଇଟା ଗୋଟେ ମୋଟା ଚାଉଳ ଆଦିରେ ରଖିଛି। ଓକେ, ଆର ଗୋଟେ କିଲୋକୁ ଗୋଟେ କେଜି କି କେତେ ଟଙ୍କା ଥିଲା? ନା 6.40 ଥିଲା, ଠିକ ଅଛି। ଏ ବର୍ଷ କିଲୋଗ୍ରାମ ପ୍ରତି, କିନ୍ତୁ ଏ ବର୍ଷ କିଲୋଗ୍ରାମ ପ୍ରତି ଗୋଟେ କେଜି କଣ ହେଲା? ନା 8 ଟଙ୍କା ବଢିଯାଇଛି, ଠିକ ଅଛି, 8 ଟଙ୍କା ହେଇଯାଇଛି, ଠିକ ଅଛି। ମୋଟା ଚାଉଳର ଦାମ କେତେ ପରସେଣ୍ଟ ବଢିଛି? ଓକେ, ପରସେଣ୍ଟ ଛାଡ଼ି ଦେଇଛି, ତ ମୋଟା ଚାଉଳର ଦାମ ତାହେଲେ କୁହାହବ କେତେ ପରସେଣ୍ଟ ବଢିଛି। ଦେଖନ୍ତୁ ପୂର୍ବରୁ ଥିଲା 6.40, ଏବେ ଅଛି କେତେ ଟଙ୍କା? 8.40, ତ କେତେ ପରସେଣ୍ଟ ବଢିଛି? ପୂର୍ବରୁ 6 ଟଙ୍କା ଥିଲା, ଏବେ କେତେ ଟଙ୍କା ବଢିଛି? ନା 8 ଟଙ୍କାକୁ ତାମାନେ 60 ପଇସା ବଢିଗଲା ଏଠି। ଓକେ, 60 ମିଶେଇ ଦେଲେ 7 ଟଙ୍କା ହେଇଗଲା, ତାମାନେ ଏଠି 60 ପଇସା ମୋର ବଢିଗଲା, ବା 160 ପଇସା କହିପାରିବୁ, 60 ପଇସା ଯା 160 ପଇସା ସେ, କାରଣ ଗୋଟେ ଟଙ୍କା ହେଉଛି 100 ପଇସା। ଓକେ, ତ ଦେଖନ୍ତୁ ପୂର୍ବରୁ ମୋର କେତେ ଟଙ୍କା ଥିଲା? ଦେଖନ୍ତୁ ପୂର୍ବରୁ 6.40 ଥିଲା, କିନ୍ତୁ ଏବେ 60 ପଇସା ବଢିଛି, ତାମାନେ କେତେ ପରସେଣ୍ଟ ବଢିଲା? କେମିତି ବାହାର କରିବ? ପୂର୍ବରୁ ଥିଲା 600 ଟଙ୍କା, ଏବେ କେତେ ପରସେଣ୍ଟ ବଢିଛି? ସରି, ପୂର୍ବରୁ 6.40 ଥିଲା, ତାମାନେ 640 ପଇସା ଥିଲା, ଏବେ କେତେ ଟଙ୍କା ବଢିଛି? ଏବେ କେତେ ପଇସା ବଢିଛି? ନା 60 ପଇସା। ଓକେ, ବା 60 ପଇସା ଯାହା 160 ପଇସା ମଧ୍ୟ ସେୟା। ଓକେ, ଦେଖନ୍ତୁ କେତେ ପରସେଣ୍ଟ କେମିତି ବାହାର କରିବେ? ନା 100, ତାମାନେ 40 ପଇସାର 60 ପଇସା କେତେ ପରସେଣ୍ଟ କେମିତି ବାହାର କରିବେ? ଦେଖନ୍ତୁ କିନ୍ତୁ 100 କରିବେ, 60 × 6.40। ଓକେ, ବା 160 ପଇସା ବାଇ 640 ପଇସା ଯାହା ଆପଣ କହିପାରିବେ, କିନ୍ତୁ 100 କିଲୋ ଆମେ ବାହାର କରିବୁ। ଦେଖନ୍ତୁ ଏଠି ଶୂନ ଶୂନ କାଟି ଦେଉଛି, 16 ଯଦି ମୁଁ 64 କରୁଛି, 16 × 64 ଜାଣିଛେ, 100 × 4 କାଟିଲେ କେତେ ହେଉଛି? 25%। ତା ମାନେ ମୋର ପୂର୍ବରୁ ଯଦି ଥିଲା 6.40 ଚାଉଳ ବିକୁଥିଲି, ଏବେ ଯଦି ବିକୁଛି 8 ଟଙ୍କାରେ, ମୁଁ କେତେ ପରସେଣ୍ଟ ବଢେଇକି ବିକୁଛି? ନା 25% ବଢେଇକି ବିକୁଛି। ଓକେ, ତ ଫ୍ରେଣ୍ଡସ ରାଇଟ୍ ଆନ୍ସର ହେଇଯିବ କେତେ? ଦେଖନ୍ତୁ ଅପସନ କୋଉଠି ଥିବ 25%, ଦେଖନ୍ତୁ ଅପସନ ଘ ହେଉଛି ରାଇଟ୍ ଆନ୍ସର, 25%। ତ ଫ୍ରେଣ୍ଡସ ଆପଣଙ୍କୁ ଏଇଭଳିଆ ହିଁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ବହୁତ ଭଲ ଭାବରେ ପ୍ରିପେୟାର ହେବ। ଓକେ, ବହୁତ ଭଲ ଭାବରେ ପ୍ରିପେୟାର ଆମକୁ ହେବାକୁ ପଡିବ। ଓକେ, ଦେଖନ୍ତୁ ଆଉ ଥରେ କହି ରଖୁଛି, ଯେହେତୁ ବହୁତ ଭଲ ପଦବୀ ବାହାରିଛି, 806 ପଦବୀ, ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ତାହେଲେ ମ୍ୟାଥ ଉପରୁ, ମ୍ୟାଥ ଏବଂ ରିଜନିଂ ଉପରେ ଆସୁଛି କେତୋଟି କ୍ୱେଶ୍ଚିନ୍? ନା 40 ପ୍ରଶ୍ନ ଆସୁଛି, ଯାହାର ମାର୍କ ହେଉଛି 20 ମାର୍କ, 50 ରୁ କେବଳ 20 ମାର୍କ ପକଉଛି ମ୍ୟାଥ ରିଜନିଂ। ଓକେ,
ଆଉ ଯୋଉମାନେ ବି କହୁଛନ୍ତି ରିଜନିଂ ଭିଡିଓ ଦେଖନ୍ତୁ, ରିଜନିଂ ଭିଡିଓ ଅଲରେଡି ବହୁତ ସାରା ହେଇକି ଥୁଆ ହେଇଛି, ଆପଣ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ମୁଁ ବାରମ୍ବାର କହୁଛି, ଯୋଉମାନେ ବି ମ୍ୟାଥ ରିଜନିଂ ଭିଡିଓ ଦେଖିବାକୁ ଚାହୁଁଛନ୍ତି ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ପୂର୍ବରୁ ଅଲରେଡି ବହୁତ ସାରା ଭିଡିଓ ହେଇଛି। ଓକେ, ପାଠ ଏକା। ଓକେ, ତ ଆପଣଙ୍କୁ ବାସ୍ ସବୁ ବୁଝିବାର ଅଛି। ଗୋଟିଏ ବିଦ୍ୟାଳୟର ଗୋଟିଏ ବିଦ୍ୟାଳୟର 35% ପିଲା ଇଂରାଜୀରେ, 15% ପିଲା ଗଣିତରେ ଫେଲ ହୋଇଛନ୍ତି। ଦେଖନ୍ତୁ, ଏଟା ଗୋଟେ ମନେକର ଗୋଟେ ବିଦ୍ୟାଳୟ ସ୍କୁଲ କରିଦେଲି। ଓକେ, ଏଟା ଗୋଟେ ମନେକର ସ୍କୁଲ ହେଇଗଲା, ଏଟା ଗୋଟେ ସ୍କୁଲ। ଓକେ, ଏଟା ଗୋଟେ ସ୍କୁଲ। ତ ସିଏ କହୁଛି ଏଇ ଯୋଉ ସ୍କୁଲର କଣ ହେଲା ନା, ସ୍କୁଲରେ 35% ପିଲା ଫେଲ ହେଇଗଲେ କୋଉଥିରେ ନା ଇଂଲିଶରେ। ଠିକ ଅଛି, ଇଂଲିଶରେ ଫେଲ ହେଇଗଲା, ହଉ ଠିକ ଅଛି। 15% ପିଲା କୋଉଥିରେ ଫେଲ ହେଲେ ନା ମ୍ୟାଥରେ ଫେଲ ହେଇଗଲେ। ଓକେ, ଇଂଲିଶରେ ଫେଲ ହେଲେ 35% ପିଲା, ମ୍ୟାଥରେ ଫେଲ ହେଲେ 15% ପିଲା। ଓକେ, ବା ଗଣିତରେ ଫେଲ ହେଲେ। ଇଂରାଜୀରେ 56 ଜଣ ଫେଲ ହେଲେ, ପିଲା ଫେଲ ହୋଇଥିଲେ। ସେ କହୁଛି ଯଦି ଇଂଲିଶରେ ମାନେ ଆମକୁ କହିଲା 35% କହିଲା, ଯଦି ଇଂଲିଶରେ ତାହେଲେ ଆମକୁ ସଂଖ୍ୟାରେ କହିନଥିଲା, କହିଲା ପରସେଣ୍ଟେଜରେ କହିଥିଲା ବା ଶତକଡ଼ା କହିଥିଲା, କହିଲା ଯଦି ଇଂଲିଶରେ 56 ଜଣ ପିଲା ଫେଲ ହୋଇଛନ୍ତି ତାହେଲେ ବିଦ୍ୟାଳୟରେ ପିଲା ସଂଖ୍ୟା କେତେ। ଓକେ, ଦେଖନ୍ତୁ କେମିତି କାଢିବେ। ଦେଖନ୍ତୁ, ମନେକର ଆପଣଙ୍କୁ ଗୋଟେ କିଏ ଗୋଟେ ଶିକ୍ଷକ କହିବେ ଆମ ସ୍କୁଲର ଆମର 35% ପିଲା ଇଂଲିଶରେ ଫେଲ ହୋଇଛନ୍ତି, ଏବଂ ସେ ଯୋଉ ଇଂଲିଶରେ ଫେଲ ହୋଇଛନ୍ତି ସେମାନେ ହେଲେ କେତେ ଜଣ ନା 56 ଜଣ। କହିବେ ଯଦି ପଚାରିବେ ଆମର ସ୍କୁଲର ପିଲା ସଂଖ୍ୟା କେତେ, କେମିତି କାଢିବେ। ଦେଖନ୍ତୁ ଏଠି କହିଲା 35% ପିଲା ଇଂଲିଶରେ ଫେଲ ହୋଇଛନ୍ତି, ଯୋଉଟା କି ଆମର 56 ଜଣ। ତାହେଲେ ଟୋଟାଲ ସ୍କୁଲରେ ଯେତେ ପିଲା ଅଛନ୍ତି ତାକୁ ଆମେ କେତେ ନବା, 100% ନବା। ଓକେ, କାରଣ 35% କେମିତି ପାରିଛି ନା, ସେଇ ପିଲା ସଂଖ୍ୟାକୁ 100 ଭାଗ କରାଇକି 35 ଗୁଣାକି 35% ହେଇଛି। ଓକେ, ତ ଦେଖନ୍ତୁ ଯୋଉଠି 35% ହଉଛି 56, ସେଠି 100% କେତେ କେମିତି କାଢିବ ନା, 56/35×100। ଓକେ, ଯଦି ମୁଁ 7ରେ କାଟୁଛି, 7 × 5 = 35, 7 + 56। ଓକେ, ଏ 5କୁ ଯଦି ମୁଁ କାଟିବି 100ରେ ହବ 20, 20କୁ 8 ବଢ଼ିଲେ କେତେ ହବ, 8 × 2 = 16 ବା 160। ତା ମାନେ ଆମ ସ୍କୁଲରେ କେତେ ପିଲା, 160 ଜଣ ଆମ ସ୍କୁଲରେ ପାଠ ପଢୁଛନ୍ତି। ଓକେ, ଯୋଉଥିରୁ 35 ଜଣ ପିଲା ଫେଲ ହେଇଯାଇଛନ୍ତି। ଓକେ, ଦେଖନ୍ତୁ ଯଦି ବି ଏମିତି ବି ପ୍ରଶ୍ନ ପଚାରିଥାନ୍ତା ତାହେଲେ ଗଣିତରେ କେତେ ପିଲା ଫେଲ ହେଇଛନ୍ତି, ଏତ ସ୍କୁଲରେ କେତେ ପିଲା ଯଦି ପଚାରିଥାନ୍ତା ଗଣିତରେ କେତେ ପିଲା ଫେଲ ହେଇଛନ୍ତି କେମିତି କାଢିବ ନା, ଯୋଉଠି 35% ହଉଛି କୋଉଠି ନା 100, ଯୋଉଠି 35% ପିଲା ହଉଛନ୍ତି 56 ଜଣ ପିଲା, 15% କେତେ ହବ ଦେଖନ୍ତୁ, ସେମିତି ବହୁତ ଇଜି ଭାବେ କରିବ। 56/35 ହେଲେ ଗୋଟେ ପରସେଣ୍ଟ ବାହାରିଲା, 15% କେମିତି ମିଳିବ ନା, ×15 ଗୁଣ ଦେଲେ 15% ପିଲା। ଯଦି ପଚାରିଥାନ୍ତା ଗଣିତରେ ତାହେଲେ କେତେ ପିଲା ଫେଲ ହେଇଛନ୍ତି, ଓକେ, ଏଇଟା ତାହେଲେ ଇଂଲିଶରେ ପିଲା ଫେଲ ହେଲେ 35%, ଯୋଉଟାକି 56 ଜଣ, ତାହେଲେ ଗଣିତରେ କେତେ ପିଲା ଫେଲ ହେଇଛନ୍ତି କେମିତି କାଢିବ। ଦେଖନ୍ତୁ, 56/35 କଲି, ଗୋଟେ ପରସେଣ୍ଟ ବାହାରିଲା, 15 ଗୁଣିଲେ ବାହାରିବ 15%। ଦେଖନ୍ତୁ, ତ ଆକୁ ଯଦି ଆମେ କାଟିବା କେତେରେ, 5 କାଟୁଛି, 5×35। ଓକେ, 5×35, 5×3 = 15। ଏଠି ଯଦି କାଟିବି 7, ଓକେ, 5×35 ହେଲା, 56 କାଟିବେ, 7 × 56, 8×3 ଗଲେ କେତେ ନା 24। ତାମାନେ 24 ଜଣ ପିଲା ମ୍ୟାଥରେ ଫେଲ ହେଇଛନ୍ତି, ଏଇଟା 24 ଜଣ ପିଲା, 56 ଜଣ ପିଲା ଇଂଲିଶରେ ଫେଲ ହେଇଛନ୍ତି। ଓକେ, ଦେଖନ୍ତୁ ଯେଉଁଭଳିଆ ଟାଇପ୍ର ପଚାରିବେ ଆପଣ ସେଭଳିଆ ସବୁ ସମସ୍ତଙ୍କର ଆନ୍ସର ଦେଇପାରିବେ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି, ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 10% ହିସାବରେ ବଢେ। ମନେକର ଏଇଟା ଗୋଟେ ସହର ରହିଲା, ଗୋଟେ ସିଟି ରହିଲା, ଏଇଟା ଗୋଟେ ମନେକର ଗୋଟେ ସିଟି ରହିଲା, ଏଠି ସବୁ ବିଲ୍ଡିଂ ରହିଲା। ଓକେ, ଏସବୁ ବିଲ୍ଡିଂ, ତ ଇଏ କହୁଛି ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତି ବର୍ଷ 10% ହିସାବରେ ବଢେ। ମାନେ ଯେତିକି ଲୋକ ସଂଖ୍ୟା ଥାନ୍ତି ତାର ପ୍ରତି ବର୍ଷ ତାର 10% ବଢେ, ତା ବର୍ଷକୁ ତାର 10% ବଢିଯିବ। ବର୍ତ୍ତମାନ ଲୋକ ସଂଖ୍ୟା 8,000 କହୁଛି, ଯଦି ବର୍ତ୍ତମାନ ଲୋକ ଅଛନ୍ତି, ଯଦି 8,000 ଲୋକ ଏବେ ଅଛନ୍ତି, ତେବେ 2 ବର୍ଷ ପରେ ସହର ଲୋକ ସଂଖ୍ୟା କେତେ ହବ। ଦେଖନ୍ତୁ ବହୁତ ଇଜିରେ ଭାବ କରିବେ, ମନେକର ଏଠି ଅଛନ୍ତି 8,000 ଲୋକ, ତ ଯଦି ମନେକର ଏଇଟା ଅଛି 2009, ମନେକର 2010 କଥା ମୁଁ କହୁଛି। ଓକେ, 2010 କଥା କହୁଛି, ଛାଡ଼, 2019 ଚାଲିଛି, 2019 ନେଇଯାଅ। ମନେକର 2019ରେ ଅଛନ୍ତି କେତେ ସଂଖ୍ୟକ ଲୋକ ନା 8,000 ଲୋକ ଅଛନ୍ତି। ଆମର ପ୍ରତିବର୍ଷ 2 ବର୍ଷ 10% ଲେଖା ଲୋକ ବଢ଼ନ୍ତି। ତା ମାନେ ମୁଁ ଯଦି କହିବି ଆପଣ 2021ରେ କେତେ ଲୋକ ହେବେ, ତ ଆପଣ କେମିତି କହିବେ, କାରଣ 2021 ବର୍ଷ ମାନେ 2 ବର୍ଷ ପରେ କେତେ ଲୋକ ହେବେ। ତ ଦେଖନ୍ତୁ, ଯଦି ଆମେ 2020 କଥା କହିବା, ଆଗ ଦେଖିବା 2020 କଥା କହିବି, ତ 2020ରେ 10% ଲୋକ ବଢିବେ, ତାହେଲେ 8,000ର 10% ଲୋକ ବଢିବେ। 8,000 10% କେମିତି ବାହାର କରିବ, 8,000×100/110 କଲେ ତାର 10% ବଢିକି କେତେ ଲୋକ ବାହାରିବେ, ଏଠି ବାହାରି ପଡ଼ିବ। ଓକେ, ଦେଖନ୍ତୁ 10% ଯଦି ଖାଲି 10 ମୁଁ କରୁଛି, 8,000ର 10% ବାହାରିବ, ଏଠି 100 ଭାଗ କଲେ। ଓକେ, ଦେଖନ୍ତୁ ଏଠି 100 ଭାଗ କରିକି 10 ଗୁଣିଲେ 8,000ର 10% ବାହାରିଲା, କିନ୍ତୁ ଆମର କମ୍ ବାହାର କରିବା ଅଛି 10% ବଢିକି ହେବେ। ତ 10% ବଢିଲେ କେତେ ହବ, ଏଟା ଯୋଉ 100% ଯୋଉଠି ଥିବ ସେଟା 110% ହେଇଯିବ। ତ ଦେଖନ୍ତୁ, 8,000କୁ ଯଦି 100ରେ କାଟିବି କେତେ ହେଲା ନା 80 ବାହାରିଲା, ଆଉ 80କୁ ଯଦି ମୁଁ ଏଥିରେ ଗୁଣିବି କେତେ ହବ ନା 8,800 ହବ। ଓକେ, ଦେଖନ୍ତୁ 8,800 ହବ।
ତା ମାନେ 2020 ଲୋକ ସଂଖ୍ୟା କେତେ ହେବେ ନା 8,800। ଓକେ, ଯେତେବେଳେ ତାପରେ ପୁଣି 2021 ତାହେଲେ ସେ ପଚାରିଛି ଲୋକ ସଂଖ୍ୟା କେତେ ହେବେ। ଦେଖନ୍ତୁ 2000 ଲୋକ 21 କେମିତି ହେବ ନା 2020 ଲୋକ ସଂଖ୍ୟା ଯେତିକି ଥିବେ ତାର ପୁଣି ବଢିବ 10%। ତ ଦେଖନ୍ତୁ ତାର 10% ବଢିବ କେମିତି, ଦେଖନ୍ତୁ 8,800। ଓକେ, ତାର ତାକୁ 100 ଭାଗ କଲେ ତାର ବାହାରିଲା 1 ଭାଗ, ତାର 10% ବଢିବ। ତାର ଯଦି 10 ବି ଯାଉଛନ୍ତି ଆପଣ, ଏଇଟା ଯଦି ଆପଣ ଏ ମଧ୍ୟରେ ବୁଝିପାରିଲେନି 110 କାଇଁ ଗୁଣା ହଉଛି, ଦେଖନ୍ତୁ ଯଦି ବି ଆପଣ 10% ବଢୁଛି ମାନେ 10 ଯଦି ଗୁଣିବେ, ଦେଖନ୍ତୁ 10 10 ଆମେ 100 କଲେ। ଓକେ, ତ ଏଠି 10 100 କୁ 10 କାଟିଲେ 10, ତ ଶୂନ ଶୂନ କଟିଗଲା, କେତେ ହେଲା ନା 880। ଓକେ, ଦେଖନ୍ତୁ ତା ମାନେ ଯେତିକି ଯୋଉ 8,800 ଲୋକ ରହିଲେ ଏ ବର୍ଷ କେତେ ଲୋକ ବଢିବେ ନା ତାର 10% ଲୋକ ବଢିବେ, ତା 10% ଲୋକ କେତେ ନା 880 ଲୋକ ହେଲା, ତାର 10% ମାନେ ଦେଖନ୍ତୁ 2020 ଥିଲେ 8,800 ଜଣ ଲୋକ ଥିଲେ, ତ 2021 କେତେ ବଢି ଯାଇଥିବ ନା ଆହୁରି 880 ବଢି ଯାଇଥିବେ, ତ ମାନେ କେତେ କେତେ ଲୋକ ହେଇଯିବ ନା 8,800 ପ୍ଲସ କେତେ ହେବେ ନା 880 ଆହୁରି ବଢିଯିବେ। ତ ଶୂନ ଶୂନ 8 କାଟ ହେଲେ 8 8 16 ଛଅ ଟା ନେଲା 1 8 9, ତ 9 6 8 0 9 6 8 0 କୋଉଠି ଛ ଦେଖ 9 6 8 0 ହଉଛି ଖରେ। ଓକେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ଆପଣ ବୁଝିପାରିଥିବେ, ଯଦି ବି ନ ବୁଝିପାରିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କିନ୍ତୁ କୋଉଥିରେ ବି ଆପଣ କମେଣ୍ଟ ମାଧ୍ୟମରେ ଜଣାଉନାହାନ୍ତି। ଦେଖନ୍ତୁ ଗୋଟିଏ ବଗିଚାରେ ଥିବା ସମଗ୍ର ଗଛ ସଂଖ୍ୟାରେ ମନେକର ଏଇଟା ଗୋଟେ ବଗିଚା କରିଦେଉଛି। ଓକେ, ପିକ୍ଚର ମାଧ୍ୟମରେ ବୁଝିଲେ ଆପଣ ଅଧିକ ବୁଝିପାରିବେ ବୋଲି କହୁଛି। ଓକେ, ଦେଖନ୍ତୁ ମନେକର ଏଇଟା ଗୋଟେ ବଗିଚା ହେଇଗଲା, ଇଏ କିଛିଟା ଆମ୍ବ ଗଛ ଅଛି। ଓକେ, ଇଏ କିଛିଟା ଆମ୍ବ ଗଛ ଅଛି, କିଛିଟା ଏସବୁ ଆମ୍ବ ଗଛ ରହିଲା। ଓକେ, ଏସବୁ ଆମ୍ବ ଗଛ ରହିଲା, କହୁଛି ଗୋଟିଏ ବଗିଚାରେ ଥିବା ସମଗ୍ର ଗଛ ସଂଖ୍ୟା, କେବଳ ତ ଗୋଟେ ବଗିଚାରେ ଖାଲି ଆମ୍ବ ଗଛ ନଥିବ, ସେ କହୁଛି ଗୋଟିଏ ବଗିଚାରେ ଥିବା ସମଗ୍ର ଗଛ ସଂଖ୍ୟାରେ ମାନେ ଯେତେ ବି ସବୁ ଗଛ ଅଛନ୍ତି ତାର 36% ହେଉଛି, ବା ତାର 36% ମାନେ ତାକୁ ଯଦି 100 ଭାଗ କରିବା, ଆମେ ଯଦି 100 ଭାଗ କରିବା ତାର 36 ଭାଗ ନେବା, ତ ସେତିକି ହେଉଛନ୍ତି କଣ ନା ଆମ୍ବ ଗଛ। ଓକେ, ଦେଖନ୍ତୁ ତାର 36% ହେଉଛନ୍ତି, 36% ହେଉଛି ଆମ୍ବ ଗଛ। ଯଦି ବଗିଚାରେ 216 ଯଦି 216 ବଗିଚାରେ ଆମ୍ବ ଗଛ ହେଲେ ବଗିଚାରେ ଥିବା ଗଛ ସଂଖ୍ୟା କେତେ, ଦେଖନ୍ତୁ ପ୍ରଥମ କଥା କହିଲା ଗୋଟେ ବଗିଚାରେ କେତେ ଗୁଡ଼ିଏ ଗଛ ଅଛି, ତାର 36 ଭାଗ ମାନେ ତାର 36% ହେଉଛି କେତେ ନା ଆମ୍ବ ଗଛ। ଓକେ, ଏ ତ 36% କହିଲା, କିନ୍ତୁ କେତେଟା ଗଛ ତ କହିଲାନି, କେତେଟା ଗଛ ନା ଯୋଉଟା କହିଲା 216 ଗଛ ପଛରେ ମୁଁ କହିଲା, ଠିକ ଅଛି। ତାହେଲେ ସେ କହୁଛି ବଗିଚାରେ ଟୋଟାଲ କେତେ ଗଛ ଅଛନ୍ତି, ଦେଖନ୍ତୁ ବଗିଚାରେ ଟୋଟାଲ ଗଛ ସଂଖ୍ୟା କେତେ ନା ଆମେ 100% ନବା। ଓକେ, ଯୋଉଠି 36% ହଉଛି 216, 216 ଯୋଉଠି ହଉଛି 36%, ତ 100% କେତେ ହବ, ବା ଟୋଟାଲ ଫୁଲ ମାନେ ଟୋଟାଲ ବଗିଚାରେ କେତେ ଗଛ ଅଛି ବାହାରିବ କେମିତି ନା 216/36 କଲେ 1% ବାହାରିବ, କିନ୍ତୁ 100 ଗୁଣ ଦେଲେ 100%, ବା ଟୋଟାଲ ବଗିଚାରେ କେତେଟା ଗଛ ଅଛି ଜଣାପଡ଼ିଯିବ। ଦେଖନ୍ତୁ ଆମେ ଯଦି 6 କାଟିବା କେତେ ହଉଛି, 636, 6 ଯଦି କାଟିଲେ ହେଲେ 6 3 18। ଓକେ, ଆଉ ବୋଲା 3, ସରି 6 3 18, ଆଉ ବୋଲା 3 3 ବୋଲେ 36, 636। ଓକେ, ଦେଖନ୍ତୁ ଆକୁ ଯଦି ପୁଣି 36 6 କାଟିଲେ କେତେ ହଉଛି ନା 6, 6 ଯଦି ଆମେ 100 ଗୁଣୁ କେତେ ହଉଛି ନା 600। ତାହେଲେ ବଗିଚାରେ କେତୋଟି ଗଛ ଅଛନ୍ତି ନା 600 ଗଛ ଅଛି। ଓକେ, 600 ଗଛ ଟୋଟାଲ ଅଛି, ଯାହାର କି 36% ହଉଛି କେତେ ନା ଆମର ଆମ୍ବ ଗଛ, ଯୋଉଟାକି ଆମେ ଯଦି 600ର 36% ବାହାର କରିବା ତାହେଲେ ଆମର କେତେ ପରସେଣ୍ଟ ବାହାରିବ ନା 216 ବାହାରିବ ନମ୍ବର। ଓକେ, ଯୋଉଟାକି ଆମ୍ବ ଗଛ ଆମର। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡ ସେଇଟା ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଯିବା 12 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ 12 ନମ୍ବର ପ୍ରଶ୍ନଟି କଣ ରହିଛି, ଶ୍ରୀପତିଙ୍କର ଆୟ ସୁରେନ୍ଦ୍ରଙ୍କ ଆୟ ଅପେକ୍ଷା 20% ଅଧିକ। ଦେଖନ୍ତୁ ଏଠି 3 ଜଣ ଅଛନ୍ତି, ଗୋଟେ ଅଛି ଶ୍ରୀପତିଙ୍କ ଆୟ ସୁରେନ୍ଦ୍ର ଆୟ ଠାରୁ 20% ଅଧିକ, ସୁରେନ୍ଦ୍ରଙ୍କର ଆୟ ନରେନ୍ଦ୍ରଙ୍କ ଆୟ ଠାରୁ 20% ଅଧିକ, ଠିକ ଅଛି। ଏଠି ରହିଲେ ଗୋଟେ ଶ୍ରୀପତି, ଶ୍ରୀପତିଙ୍କ ପାଇଁ ମୁଁ ଖାଲି ଶ୍ରୀ ଲେଖୁଛି, ଏଠି ରହିଲେ ସୁରେନ୍ଦ୍ର, ଖାଲି ସୁ ଲେଖୁଛି, ଏଠି ରହିଲେ ନରେନ୍ଦ୍ର, ଠିକ ଅଛି। ସୁରେନ୍ଦ୍ର ସରି ଶ୍ରୀପତି ସୁରେନ୍ଦ୍ର ନରେନ୍ଦ୍ର। ଓକେ, ଧ୍ୟାନରେ ବୁଝିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ହିଁ ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ଯେତେ ବି ଆପଣ ଏକ୍ଜାମ ଦେବାକୁ ଦେଉଛନ୍ତି ଏଇଭଳିଆ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କ ଏକ୍ଜାମରେ। ଓକେ, ତ ଦେଖନ୍ତୁ ଶ୍ରୀପତିଙ୍କର ଆୟ ସୁରେନ୍ଦ୍ର ଆୟ ଅପେକ୍ଷା 20% ଅଧିକ, ଠିକ ଅଛି। ଏଇ ଯୋଉ ଶ୍ରୀପତିଙ୍କର ଆୟ ଆଙ୍କ ଆୟ ଠାରୁ, ଏଇ ସୁରେନ୍ଦ୍ରଙ୍କ ଆୟ ଠାରୁ ନା କେତେ କେତେ ଅଧିକ ନା 20% ଅଧିକ। ଓକେ, ଉପରକୁ ଚିହ୍ନ ଦିନ ମାନେ ଅଧିକ। ଓକେ, 20% ଅଧିକ। ତାପରେ କଣ କହିଲା, ସୁରେନ୍ଦ୍ରଙ୍କର ଆୟ, ଏଇ ଯୋଉ ସୁରେନ୍ଦ୍ର ଆମର ଭାଇ ରହିଲେ, ଆଙ୍କର ଆୟ ନରେନ୍ଦ୍ରଙ୍କ ଆୟ ଅପେକ୍ଷା 20% ଅଧିକ, ମାନେ ନରେନ୍ଦ୍ର ଆୟ ଯେତିକି ସୁରେନ୍ଦ୍ରଙ୍କର ଆୟ 20% ଅଧିକ, ମାନେ 20%। ଦେଖନ୍ତୁ ନରେନ୍ଦ୍ରଙ୍କ ଆୟ ଠାରୁ ସୁରେନ୍ଦ୍ରଙ୍କ ଆୟ 20% ଅଧିକ, ସୁରେନ୍ଦ୍ରଙ୍କର ଯେତିକି ଆୟ ତାହେଲେ ଶ୍ରୀପତିଙ୍କର ଆୟ ତାଙ୍କ ଠାରୁ 20% ଅଧିକ, ବୁଝିପାରିଲେ। ତ
ତାପରେ ସିଏ କହୁଛି ତାହେଲେ ନରେନ୍ଦ୍ରଙ୍କର ଆୟ ଠାରୁ, ଇଏ ଯୋଉ କହୁଛି ନରେନ୍ଦ୍ରଙ୍କ ଆୟ ଯେତିକି ଆର ନିଶ୍ଚୟ ସୁରେନ୍ଦ୍ରଙ୍କର ତାଠୁ ଅଧିକ, ସିଏ କହୁଛି ତାହେଲେ ନରେନ୍ଦ୍ରଙ୍କ ଆୟ ଠାରୁ ଶ୍ରୀପତିଙ୍କ ଆୟ ଶତକଡା କେତେ ଅଧିକ? ଦେଖନ୍ତୁ କହୁଛି ନରେନ୍ଦ୍ରଙ୍କର ଯେତିକି ଆୟ ତାର ଶ୍ରୀପତି ତାଠାରୁ କେତେ ପରସେଣ୍ଟ ଅଧିକ? ଦେଖନ୍ତୁ ବହୁତ ଇଜିରେ ବାହାର କରିପାରିବ। ପ୍ରଥମ କଥା କହିଲା କି କହିଲା ଯୋଉ ଶ୍ରୀପତିଙ୍କର ଆୟ ସୁରେନ୍ଦ୍ରଙ୍କ ଆୟ ଠାରୁ ଅଧିକ ଏବଂ ସୁରେନ୍ଦ୍ରଙ୍କର ଆୟ ନରେନ୍ଦ୍ରଙ୍କ ଆୟ ଠାରୁ ଅଧିକ। ଓକେ ଦେଖନ୍ତୁ 20-20% ଅଛି, ଦେଖନ୍ତୁ ବହୁତ ଇଜିରେ ଜାଣିନେବେ। ଦେଖନ୍ତୁ ଆପଣଙ୍କୁ ଏଇଠି ଧ୍ୟାନ ସହିତ କରିବାକୁ ପଡିବ ଯେ ସଭା ଲାଷ୍ଟରେ ଥିବ ବା ସଭା କମ୍ ସଂଖ୍ୟା ଯାହା ଥିବ, ଆପଣଙ୍କ ଏଠି ସଠିକ୍ ଅଛି, ସଭା ଯିଏ ଯାହା ପାଖରେ ସବୁଠାରୁ କମ୍ ପଇସା ଥିବ ତାକୁ ନେବେ ଆପଣ 100%। ମନେକର ଯଦି ଆମକୁ ସୁବିଧା ହବ ତାହେଲେ ଦେଖନ୍ତୁ, ମନେକର ଯଦି ବି ଆଙ୍କ ପାଖରେ 100% ଟଙ୍କା ରହିଲା ନରେନ୍ଦ୍ର ପାଖରେ, ସୁରେନ୍ଦ୍ର ପାଖରେ ଅଛି ତାଙ୍କ ଠାରୁ 20% ଅଧିକ ଟଙ୍କା, ତା ମାନେ ଆ ପାଖରେ 120% ଟଙ୍କା ରହିବ। ଓକେ, ତ ଏଇ ଯୋଉ 120% ଟଙ୍କା ରହିଲା ସୁରେନ୍ଦ୍ର ପାଖରେ, ଏ 120% ର ପୁଣି ଦେଖନ୍ତୁ 100ର 20% ହଉଛି 20 ବୋଲି ଆମେ ଏଠି 120 କହିଲେ, କାରଣ 20% ଅଧିକ ତାର କହିଲା ସୁରେନ୍ଦ୍ରଙ୍କ ଆୟ ଯେତିକି ତାର 20% ଅଧିକ, କାରଣ ଶ୍ରୀପତିଙ୍କ ଆୟ। ଦେଖନ୍ତୁ ସୁରେନ୍ଦ୍ରଙ୍କ ଆୟ ଆମେ ଜାଣିଛେ 120, କିନ୍ତୁ 120ର 20% 20 ନୁହେଁ, 120ର 20% ଆମକୁ ବାହାର କରିବାକୁ ପଡିବ। 120ର 1% କେତେ ନା 100×20 ଗୁଣିଲେ 120% ବାହାରିବ। ଦେଖନ୍ତୁ ଏ 20 ଗୁଣିଲେ କେତେ ବାହାରିଲା, 20%। ତ ଶୂନ ଶୂନ ମୁଁ ଏଠି କାଟିପାରିବି। ଓକେ ଦେଖନ୍ତୁ ଏଠି ଯଦି 5ରେ କାଟିବି, 5×10 5×20 ପଡ଼ିଲା। ଓକେ ସରି, 5×20 ଠିକ୍ ଅଛି, ସରି ଯଦି ଡାଇରେକ୍ଟ 10×20 କରିଦେଉଛି। ଓକେ ଦେଖନ୍ତୁ ଆଉଥରେ କରି ନେଉଛି, 120×100×20 ରହିଲା ଏଠି। ଓକେ 20×58 ରହିଲା 100। ଓକେ 20×58 100, ତ ଯଦି 120କୁ 5ରେ କାଟୁଛି କେତେ ହେଉଛି ନା 24 ହେଉଛି, ତା ମାନେ 120%ର 20% ହେଉଛି କେତେ ନା 24%। ଓକେ, ତା ମାନେ ସୁରେନ୍ଦ୍ରଙ୍କ ଆୟ ଯଦି ହେଉଛି 120%, ତାହେଲେ ସୁରେନ୍ଦ୍ରଙ୍କ ଆୟ ଠାରୁ ଶ୍ରୀପତିଙ୍କ ଆୟ କେତେ ନା 20% ଅଧିକ, ଯୋଉଟାକି 120ର 20% ହେଉଛି 24। ତା ମାନେ ଆଙ୍କଠୁ ଏ 120%ରୁ ଶ୍ରୀପତିଙ୍କ ଆୟ ଆହୁରି 24% ଅଧିକ, ତା ମାନେ କେତେ ହବ ନା 144%। ଓକେ, ଏବେ ଟଙ୍କାରେ କନଭର୍ଟ କରିଦେଉଛି। ଦେଖନ୍ତୁ ଯଦି ନରେନ୍ଦ୍ରଙ୍କ ପାଖରେ ହେଉଛି 100 ଟଙ୍କା, ଆଙ୍କ ପାଖରେ ହେଉଛି 120 ଟଙ୍କା, ଶ୍ରୀପତିଙ୍କ ପାଖରେ ହେଉଛି 144 ଟଙ୍କା, ତେବେ ଆମେ କହିପାରିବା କି ନରେନ୍ଦ୍ରଙ୍କ ଆୟ ଠାରୁ ସୁରେନ୍ଦ୍ରଙ୍କ ଆୟ 20% ଅଧିକ, ସୁରେନ୍ଦ୍ରଙ୍କ ଯେତିକି ଆୟ ତାଠାରୁ ଶ୍ରୀପତିଙ୍କ ଆୟ 20% ଅଧିକ। ଓକେ ଦେଖନ୍ତୁ, ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ତାହେଲେ ସେ କଣ ପଚାରିଲା, କହିଲା ତାହେଲେ ନରେନ୍ଦ୍ରଙ୍କ ଆୟ ଠାରୁ ଶ୍ରୀପତିଙ୍କ ଆୟ କେତେ? କହୁଛି ନରେନ୍ଦ୍ର ପାଖରେ ତ 100 ଟଙ୍କା ଅଛି, ଏ ନରେନ୍ଦ୍ରଙ୍କ ଆୟ ଠାରୁ ଶ୍ରୀପତିଙ୍କ ଆୟ କେତେ ଟଙ୍କା କେତେ ପରସେଣ୍ଟ ଅଧିକ? ଦେଖନ୍ତୁ ଆ ପାଖରେ ତ 100 ଟଙ୍କା ଅଛି, ଆ ପାଖରେ ଆଉ ଅଧିକ 44 ଟଙ୍କା ମାନେ 44 ଟଙ୍କା ଅଛି ବା 44% ଅଧିକ ଅଛି, ତା ମାନେ ଆମେ ଏଠି ସିମ୍ପଲ କହିପାରିବା ନରେନ୍ଦ୍ରଙ୍କ ଆୟ ଠାରୁ ସୁରେନ୍ଦ୍ରଙ୍କ ଆୟ କେତେ ପରସେଣ୍ଟ ଅଧିକ ନା 44% ଅଧିକ। ଓକେ ଦେଖନ୍ତୁ, ବହୁତ ଇଜିରେ ଭାରି ପଡ଼ିବ, ଆପଣ ଯଦି ବୁଝିପାରୁଥିବେ ବହୁତ ଇଜିରେ କରିପାରିବେ। ଓକେ ଦେଖନ୍ତୁ, ଆପଣଙ୍କୁ ବୁଝିବା ପାଇଁ କେବଳ ସରଳ ଉପାୟ କରୁଛି, ସୂତ୍ର ମାଧ୍ୟମରେ ମୁଁ ଜମା ବି ଗୋଟେ ମ୍ୟାଥ ଯାଏଁ କରିବାକୁ ନାହିଁ ଆପଣମାନଙ୍କ ପାଇଁ। ଦେଖନ୍ତୁ ଏଠି ଯୋଉ ରହିଲା 100, ଆଉ ଗୋଟେ ଉପାୟ କରିପାରିବେ। ଦେଖନ୍ତୁ 100 ଆଙ୍କ ପାଖରେ ଯଦି 100 ଟଙ୍କା ରହୁଛି, ଶ୍ରୀପତିଙ୍କ ପାଖରେ ରହୁଛି 144 ଟଙ୍କା, ଆଙ୍କଠୁ ଯେ ତା ମାନେ ସେ କେତେ ପରସେଣ୍ଟ ଅଧିକ ପଚାରିଲା ନରେନ୍ଦ୍ରଙ୍କ ଆୟ ଠାରୁ, ତା ମାନେ 100ର ନରେନ୍ଦ୍ର ପାଖରେ ହଉଛି 100 ଟଙ୍କା, ତାଙ୍କ ପାଖରେ ହଉଛି 44 ଟଙ୍କା ଅଧିକ, ତା ମାନେ 100ର 44ଟା କେତେ ପରସେଣ୍ଟ ଏମିତି 100 କରିବେ, ସେଇ 44 ପାରିବ। ଦେଖନ୍ତୁ 100 କଟିଗଲା, କେତେ ପାରିବ ନା 44% ତା ମାନେ ଅଧିକ। ଓକେ ଫ୍ରେଣ୍ଡସ, ମୁଁ ଆଶା କରୁଛି ଆପଣ ଏଇଟା ବୁଝିପାରୁଥିବେ ବହୁତ ଭଲ ଭାବରେ। ଯଦି ବି ନ ବୁଝିପାରିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଗୋଟିଏ ଜିନିଷକୁ 9 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 10% ଲାଭ ହବ? ଦେଖନ୍ତୁ, ମନେକର ଆପଣ ବଜାରରୁ ଯାଇକି ଗୋଟେ ଜିନିଷଟା ଆଣିଲେ, ଗୋଟେ ପେନ୍ ହଉ କି ଗୋଟେ ଯାହା ବି ହଉ, ଗୋଟେ ବହି ହଉ, ମନେକର ଏଟା ଗୋଟେ ବହି, ଓକେ ଓଡ଼ିଶା ଫରେଷ୍ଟ କାର୍ଡ ପାଇଁ ମନେକର ବହି, ଓକେ ଏତେ କମ୍ ପଇସାରେ ତ ମିଳିବନି କେବେ, ଗୋଟେ ଜିନିଷକୁ ମନେକର ଆପଣ 9 ଟଙ୍କାରେ ଆଣିଲେ ତାକୁ ଚାହୁଁଛନ୍ତି 10% ଅଧିକରେ ବିକିବେ। ଦେଖନ୍ତୁ ଏଠି ଆପଣ ବୁଝିବାକୁ ପଡିବ ତାହେଲେ ଆପଣ କେତେ ଟଙ୍କା ତାକୁ ବିକିବେ କେମିତି ଜାଣିବେ। ଓକେ ଦେଖନ୍ତୁ, ଯଦି ଗୋଟେ ଜିନିଷକୁ ଆପଣ, ସରି ଫ୍ରେଣ୍ଡ ସେଟା ଯୋଉ 9 ଅଛି, ଓକେ ଏଇଟା ଭୁଲ ଟିକେ ମୁଁ କରିଦେଇଛି, ଏଠି 90 ଟଙ୍କା ଆକ୍ଚୁଆଲି। ଓକେ ଦେଖନ୍ତୁ, 90 ଟଙ୍କା ହେଲେ ଯାଇକି ଅପସନ୍ ଗୁଡା ଠିକ ହବ, ନହେଲେ ଭୁଲ ହେଇଯିବ। ଓକେ 9 ନୁହଁ 90 ଟଙ୍କାରେ। ଓକେ ଦେଖନ୍ତୁ, ମନେକର ଏଇଟା ଗୋଟେ ଓଡ଼ିଶା ଫରେଷ୍ଟ କାର୍ଡ ଗୋଟେ ବହି ଅଛି, ଓକେ ଓଡ଼ିଶା ଫରେଷ୍ଟ କାର୍ଡ ଠିକ ଅଛି, ତାକୁ ଆପଣ ବଜାରରୁ 90 ଟଙ୍କା ଦେଇକି କିଣିଲେ ଏବଂ ଚାହୁଁଛନ୍ତି ଆହୁରି 10% ଅଧିକରେ ବିକିବେ, ତ କେତେ ଟଙ୍କାରେ ବିକିବେ? ଦେଖନ୍ତୁ, 90ଟାକୁ ତାହେଲେ ଆପଣ ନେବେ 100% ଯଦି ନେଲେ, ମନେକର ଆପଣ 100% କିଣିଲେ, ତ 10%ରେ କେତେବେଳେ ଅଧିକରେ ବିକିବେ ନା ଯେତେବେଳେକୁ 110%ରେ ବିକିବେ। ଦେଖନ୍ତୁ, 100%ରେ କିଣିକି ଯେତେବେଳେ 110% ବିକିବେ ତାହେଲେ ମୁଁ କହିବି ଆପଣଙ୍କର 10% ଲାଭ ହେବ, ତା ମାନେ ଆପଣ ଯୋଉଠି 100% ହଉଛି 90 ଟଙ୍କାରେ କିଣିଛନ୍ତି, ଯୋଉଠି 90ଟା ହଉଛି 100%, 110% କେତେ ହବ ବହୁତ ଇଜିରେ ବାହାର କରିପାରିବେ।
ଦେଖନ୍ତୁ ଏଠି ଶୂନ ଶୂନ କାଟି ଦିଅନ୍ତୁ। ଓକେ, ନବେ ବାଇ ଦଶ ରହିଲା କେତେ ନା ନବେ ବାଇ ଦଶ ଇଜିକ୍ୱାଲ ଟୁ ନଅ, ନଅ କୁ ଯଦି ଏଗାର ଗୁଣିବ କେତେ ହବ ନା ଅନେଶତ। ନା 90 ଟଙ୍କା ଆଣିକି ଜିନିଷ ଯଦି 900 ଟଙ୍କାରେ ଏଠି ବିକ୍ରି କରୁଛ ତାହେଲେ ତମେ 10% ଲାଭ ପାଇଛ ବୋଲି କୁହାହବ। ଓକେ, 10% ତମ ଲାଭ ହେଲା ବୋଲି କୁହାଯିବ। ଏଇଟା ହେଲା ନବେ, 9 ଟଙ୍କା ଥିଲେ ଫୁଲ ହେଇଯାଇଥାନ୍ତା। ଓକେ, ଦେଖନ୍ତୁ ଏଇଟା ହବ 90 ହବ ରାଇଟ୍ ଆନ୍ସର, ଏ ସରି 900 ହବ ରାଇଟ୍ ଆନ୍ସର, କିନ୍ତୁ ଯୋଉ କ୍ୱେଶ୍ଚିନ୍ ଅଛି ଏଇଟା 9 ଟଙ୍କା ନୁହଁ 90। ତ ଦେଖନ୍ତୁ ଇଏ ଥିଲା କିଛିଟା ଆଜିର ପ୍ରଶ୍ନ। ଓକେ, ବହୁତ ସାରା ପ୍ରଶ୍ନ ମୁଁ କରୁନି କାରଣ ଦେଖନ୍ତୁ ଯେହେତୁ ଭିଡ଼ିଓ ଅଧିକ ଲେନ୍ଦି ହେଇଯାଉଛି, ମାନେ ବହୁତ ବଡ଼ ହେଇଯାଉଛି, ଆମକୁ ବହୁତ କମ୍ କମ୍ ଖାଇବାର ଅଛି ଏବଂ ଅଧିକ ତାର ଖାଇବାର ଅଛି। ଓକେ, ଦେନ୍ ତାହେଲେ ଆମର ଯେମିତି ସବୁ ମାଇଣ୍ଡରେ ରହିବ, ଓକେ, ଆମ ଦେହରେ ଠିକ ସେ ଲାଗିପାରିବ ବା ଆମ ଦେହ ଆମ ମୁଣ୍ଡରେ ଯେମିତି ସବୁ ଜିନିଷ ରହିପାରିବ। ଓକେ, ମୁଁ ଚାହୁଁନି କି ଆପଣମାନଙ୍କ ମଧ୍ୟରୁ କିଏ ଯୋଉ ବାହାରିଛି ଯୋଉ ପୋଷ୍ଟ ଆମର କିଏ ହରବ। ଓକେ, ଦେଖନ୍ତୁ ବହୁତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ସିଟି ପାଇଁ ମଧ୍ୟ ଯଦି ପ୍ରିପେୟାରେସନ୍ ଏଇ ଭିଡ଼ିଓ ଦେଖନ୍ତୁ କିଛି ଚଳିବ, କାରଣ ଏଇଭଳିଆ ଟାଇପ୍ର ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ହେଉଛି। ଆମେ ମଧ୍ୟ ଚାହିଁଲେ କ୍ୱେଶ୍ଚିନ୍ ଦେଖିପାରିବେ ପ୍ରିପେୟାର କ୍ୱେଶ୍ଚିନ୍। ଓକେ, ଭିଡ଼ି ପିଲାମାନଙ୍କ ପାଇଁ ମଧ୍ୟ ଏଇଭଳିଆ ରହୁଛି ଲେବୁଲ୍ର କ୍ୱେଶ୍ଚିନ୍, ମ୍ୟାଥ୍ ଯୋଉ ରହିଛି। ଓକେ, ତ ଫ୍ରେଣ୍ଡସ୍ ଆଜି ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା ଅନ୍ୟ କୌଣସି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସହିତ। ତ ସେଠି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ଓକେ।